नमस्कार, जय जगन्नाथ। मु ज्ञान दि लाइफ ऑफ ट्रैवलिंग रो आउ एक नुआ वीडियो को आपन मानको स्वागत करूछि। आज जीवा अंडे रो दिगी दिगी रो जगन्नाथ मंदिर सेटा को जीवा बुली के आसीबा। मु आउ मो मा जीवु आपन जगन्नाथ मंदिर आज प्रतिष्ठा होछि। आपन मानु देखेबि सब किछि, आपन देखि कोय वीडियो ते केमि लागुछि। लाइक कमेंट शेयर करंतु। जो माने सब्सक्राइब करना चैनल जाकू से माने सब्सक्राइब करनंतु। एहिपर किछि नुआ वीडियो को देखे पय जदि चाहुछो दि आपन माने साइड रे देय बेल आइकन को प्रेस कर दियंतु। ବିମଳା ମନ୍ଦିର ପା ମୁଁ ଭିଡ଼ିଓ କରିଛି, ବିମଳା ମାଙ୍କର ମନ୍ଦିର। ଆଉ ସେଇ ଜାଗା ଲକ୍ଷ୍ମୀଙ୍କ ଭଉଣୀ ଭଉଣୀ ବିମଳା, ସେପଟେ କମଳା ବିମଳା କମଳା। ସେ ତ କହିଥିଲି ନା, ଧର ଦେଖେଇଥିଲି ଭିଡ଼ିଓ ହେଲା, ମା ଦେଖିକି ଆସିଲା।
ଲଗେଇଦେଲି ଯିବା କେମିତି ଲାଗୁଛି ଯିବା ଦେଖାଉଛି ଚାର୍ଜ ନାହିଁ ବୋଲି କ'ଣ ହେଲା ଆପଣଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ନେଇପାରିବିନି ମୂର୍ତ୍ତିଟା ପରେ ଆପଣଙ୍କୁ ଦେଖେଇଦେବି ଏବେ ତ ଆଉ ଦେଖେଇ ପାରିବିନି ବହୁତ ଭିଡ଼ ଅଛି ଭିତରକୁ ଯାଇ ହେବନି ଯାହା ବାହାରୁ ଦେଖିକି ଆମେ ପଳେଇବୁ ବାହାରୁ ଦେଖିକି ଆମେ ପଳେଇବୁ ଆପଣ ପରେ କେବେ ପୁରା ଭିତରେ ନେଇକି ଦର୍ଶନ କରେଇବି ଛାଡ଼ୁନାହାନ୍ତି ତ ମେବି କିନ୍ତୁ ଯାଉନାହାନ୍ତି ବହୁତ ଭିଡ଼ ଅଛି ଆପଣ ଦେଖିକି କୁହନ୍ତୁ ଖାଇବା ପାଇଁ ଚାଲିଛି ରୋଷେଇ ସବୁ ଏଠି ସବୁ ରୋଷେଇ ଚାଲିଛି ଦେଖିପାରୁଛ ବହୁତ ସାରା ରୋଷେଇ ଚାଲିଛି ସେ ପୁରା ଲାଷ୍ଟକୁ ଦେଖନ୍ତୁ ଆପଣମାନେ ପୁରା ଖାଇବା ପାଇଁ ଦେଉଛନ୍ତି ହାଏ ଲାଷ୍ଟ ସେ ଭିତରକୁ ତ ଯାଇ ହେବନି ମୁଁ ଆପଣଙ୍କୁ ଦେଖେଇ ପାରିବିନି ମା ଛିଡ଼ା ହେଇଛି ସବୁ ଦେଖୁଛି ଦେଖନ୍ତୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।